ସବୁ ଜିନିଷ ତିଆରି ହେଇଯାଏ। ହଁ ଦିଦି, ସବୁ ଅସଲ ଜିନିଷ ଯାହା ଆସିବ କଥା ସେଗୁଡ଼ା ମାପିବା ପାଇଁ ଆସିଲେ, କିନ୍ତୁ ତିଆରି କରିବା ପାଇଁ ଆସିନାହାନ୍ତି। ମାପ କରି ଦୁଇ ଥର ଆସିଲେ ଶଙ୍ଖ ପାଇଁ, କିନ୍ତୁ କରିନାହାନ୍ତି କିଛି। କେମିତି କ'ଣ ଗାଁ ଭିତରେ ଚାଲିଛି ତାହେଲେ? ଅଙ୍ଗନବାଡ଼ି କେମିତି ଚାଲୁଛ? ସ୍କୁଲ କେମିତି ଚାଲିଛି? ଅଙ୍ଗନବାଡ଼ି ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ କ'ଣ ଏଠି? ଅଙ୍ଗନବାଡ଼ି ତ କିଛି ନାହିଁ ଦିଦି, ପିଲାମାନେ ବେଶୀ ଅସୁବିଧା ହେଉଛନ୍ତି। ଆଉ ସେପଟ ଦିଦିମାନେ ବି କହୁଛନ୍ତି ପିଲାମାନଙ୍କୁ ଛାଡ଼ି ଆସ ବୋଲି, କିନ୍ତୁ ଆମେ ଛାଡ଼ି ହିଁ ପାରୁନୁ। ବର୍ଷା ହେଉଛି ବୋଲେ କାଦ ହେଉଛି, ବହୁତ ଅସୁବିଧାରେ ପିଲାମାନଙ୍କୁ ଆମେ ଛାଡ଼ି ଯାଉନୁ। ଆଉ ପିଲାମାନେ ତ ଘରେ ରହୁଛନ୍ତି, ଆଉ ରାସ୍ତା ଭଲ ଥିଲେ ତ ଆମେ ଛାଡ଼ି ଯିବୁ। ପାଣି ବି ବହୁତ ହେଉଛି, ପାଣିରେ ଯିବା ପାଇଁ ଆମକୁ ବେଶୀ ଅସୁବିଧା ହେଉଛି। ଆଉ ଟ୍ୟୁବ୍ ପକେଇଲେ ଆମେ ତ ଟ୍ୟୁବ୍ରେ ଯିବା ହିଁ ପାରୁନୁ, ଆମେ ଲଙ୍ଗିବାକୁ ପାରୁନୁ। ଆଉ ଏମିତି ହେଇକି ଆମେ ଯାଉନୁ, ପିଲାମାନଙ୍କୁ ସ୍କୁଲ ବି ଛାଡ଼ି ଯାଉନୁ, ଅଙ୍ଗନବାଡ଼ି ବି ଛାଡ଼ି ଯାଉନୁ, କାଦ୍ୟ ବି ଆମର ଆସୁନାହିଁ, ଆମେ ନେଇବାକୁ ବି ପାରୁନୁ। ପିଲାମାନେ ସ୍କୁଲ ଯିବାକୁ ପାଉନାହିଁ କି, ପଢ଼ାପଢ଼ି ନାହିଁ କି, ଆଉ କ'ଣ କରିବାକୁ ନାହିଁ କି, ବେମାର ପଡ଼ିଲେ ନାହିଁ କି, ସବୁବେଳେ ଅସୁବିଧା। ଆମ ଘର ଲୋକ ପରଦିନେ ଜ୍ୱର ହଉଥିଲା ଯେ ଟେକିକି ବୋହିକି ନେଲେ। କାହାକୁ? ଆମ ବାପାକୁ ବୋହିକି ନେଇକି ଗଲେ। ହଁ, ବୋହିକି ନେଇକି ନାହିଁ, ଆଉ ବାଇକ୍ ଯିବ ନାହିଁ, କ'ଣ ବି ଯିବ ନାହିଁ, ରାସ୍ତା ଖରାପ, ଆର କେମିତି ଯିବ? କେତେ କଷ୍ଟ ଲାଗେ ଏସବୁ ଦେଖିଲେ? ବହୁତ ବହୁତ କଷ୍ଟ ଲାଗେ, ବହୁତ ବହୁତ କଷ୍ଟ ଲାଗେ। ଆମକୁ ବେଳେ ବେଳେ ଖାଇବାକୁ ନଥିବ, ବେଳେ ବେଳେ ଡାଲି ନଥିବ, ଚିନି ନଥିବ, ସବୁ କ୍ଷେତ୍ରରେ ଆମେ ଅସୁବିଧାରେ ପଡ଼ିଛୁ ଦିଦି। ସରକାରଙ୍କୁ ଅପେକ୍ଷା କରିଛ? ସରକାରଙ୍କୁ ଅପେକ୍ଷା କରିକି ତ ଦିନ ଯାଉଛି କି କେତେ ଆସିଲେ ବି ଆଉ ଦେଉନାହାନ୍ତି। ସମସ୍ତଙ୍କୁ ଗାଁ ଲୋକେ ନିଜର ଅନୁରୋଧ କରିଛନ୍ତି, ନୂଆ ସରକାରକୁ ବି ବର୍ତ୍ତମାନ ସେମାନେ ଅନୁରୋଧ କରିସାରିଲେଣି, ପୁରୁଣା ସରକାରକୁ ମଧ୍ୟ ଅନୁରୋଧ କରିଛନ୍ତି, ଆଉ ଅପେକ୍ଷାରେ ଅଛନ୍ତି କେବେ ଏ ଗାଁକୁ ସୁବିଧା ପହଞ୍ଚିବ, ଗମନାଗମନ ପାଇଁ ରାସ୍ତାଟିଏ ହେବ, ଆଉ ଏ କୁନି କୁନି ଛୁଆମାନେ ବେଶ ଭଲ ଭାବରେ ସ୍କୁଲକୁ ଯାଇପାରିବେ। ସ୍କୁଲ ଯିବ ନା ନାହିଁ? ଯିବ। ବେଶ ଏଇ କୁନି କୁନି ଛୁଆମାନେ ସ୍କୁଲକୁ କେବେ ଠିକ ରାସ୍ତାରେ ଯାଇପାରିବେ? ଯଦି କହିବା ଗାଁର ସମସ୍ତେ, ଯଦି କହିବା ବୟସ୍କ ଲୋକଠାରୁ ଏ କୁନି କୁନି ଛୁଆମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି, ଆଉ ଆମେ ବି ଅପେକ୍ଷା କରୁଛୁ କେତେ ଶୀଘ୍ର ଏ ଗାଁକୁ ରାସ୍ତା ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।